ଭଦ୍ରକରେ ଶିକ୍ଷା କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ନୂତନ ଅଧ୍ୟାୟ। ଭଦ୍ରକ ବିଧାୟକଙ୍କ ହାତପାଣ୍ଠି ସହାୟତାରେ ଭଦ୍ରକ ପୁରୁଣା ବଜାର ଅଞ୍ଚଳର 18 ନମ୍ବର ୱାର୍ଡ ପାଟନା ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ନୂତନ ଗୃହ ଉଦ୍ଘାଟନ ହୋଇଯାଇଛି। ଦୀର୍ଘଦିନ ଧରି ପାଟନା ସାହି ସ୍କୁଲରେ ଅନେକ ପିଲା ପଢୁଥିଲେ, ମାତ୍ର ପର୍ଯ୍ୟାପ୍ତ ପରିମାଣରେ ସ୍କୁଲ ଗୃହ ନଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେହି ସ୍କୁଲଟି 18 ନମ୍ବର ୱାର୍ଡର ହୋଇଥିବାରୁ ସେହି ୱାର୍ଡର କାଉନସିଲର ନାସର ଅଲି ଖାନଙ୍କୁ ଗ୍ରାମବାସୀ ଜଣାଇବା ପରେ କାଉନସିଲର ନାସର ଅଲି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନଜରକୁ ଏହି କଥାଟିକୁ ଆଣିଥିଲେ ଏବଂ ଏକ ନୂତନ ଗୃହ ପାଇଁ ଦାବି ମଧ୍ୟ କରିଥିଲେ। ବିଧାୟକ ମଧ୍ୟ ନିଜ ବିଧାୟକ ପାଣ୍ଠିରୁ 15 ଲକ୍ଷ ଟଙ୍କା ଦେଇ ଏକ ନୂଆ ସ୍କୁଲ ଗୃହ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜି ବିଧାୟକ ସଞ୍ଜୀବ ମଲ୍ଲିକ ନିଜ ପାଣ୍ଠିରୁ ଦେଇଥିବା 15 ଲକ୍ଷ ଟଙ୍କାରେ ସେହି ସ୍କୁଲ ଗୃହ ଉଦ୍ଘାଟନ ହୋଇପାରିଛି ବୋଲି କହି ବିଧାୟକଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ କାଉନସିଲର ନାସର ଅଲି ଖାନ। ଆଜିର ଏହି ନୂତନ ଗୃହ ଉଦ୍ଘାଟନ ଉତ୍ସବରେ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇ ପାଟନା ସାହି ସହିତ ସମଗ୍ର ପୁରୁଣା ବଜାର ଅଞ୍ଚଳର ବିକାଶ କାର୍ଯ୍ୟ ଜାରି ରହିଛି ଓ ଆଗାମୀ ଦିନରେ ଏପରି ଅନେକ କାର୍ଯ୍ୟ ଜାରି ରହିବ ବୋଲି କହିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଯେତେବେଳେ ଆମର କାଉନସିଲର ହେଲେ, ସିଏ ଆସିକି ମୋତେ ଗୋଟେ ଜଣାଇଥିଲେ ଯେ ପାଟନା ସାହି ସ୍କୁଲରେ 400 450 ଛୁଆ ଅଛନ୍ତି, ସେତିକି କ୍ଲାସ୍ ରୁମ୍ ନାହିଁ, ତ ପିଲାମାନେ ବହୁତ କଷ୍ଟରେ ପଢ଼ୁଛନ୍ତି। ଆଉ ଭାଇ, ଆପଣ ଆମକୁ କିଛି ପଇସା ଦିଅନ୍ତୁ। ସେଠି ମୁଁ କହିଲି, କେତେ ପଇସା କ'ଣ ଲାଗିବ? କହିଲା, କିଛି ଦିଅନ୍ତୁ, ଆମେ ଆରମ୍ଭ କରିବା। ଆଉ ମୁଁ କହିଲି, ବ୍ୟସ୍ତ ହୁଅନି। ମୁଁ ବ୍ଲକର ଜେଇ ପଠାଇଲି ଏବଂ ସେ ଏଷ୍ଟିମେଟ୍ କଲେ। ଉପରେ ଯେଉଁ କ୍ଲାସ୍ ରୁମ୍ ଗୁଡ଼ା ହେଇଛି, 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏବଂ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପରେ ସୁନ୍ଦର କରି କ୍ଲାସ୍ ରୁମ୍ଟା ହେଇଛି ଏବଂ ଛୁଆ ସମସ୍ତେ ବସିବେ ଏବଂ ଦେଖନ୍ତୁ, ସୁନ୍ଦର କଲର୍ ହେଇକି ସବୁ ଅଛି। ପରିବେଶଟା କେତେ ସୁନ୍ଦର ହେଇଛି। ପୁରୁଣା ବଜାର ଅଞ୍ଚଳରେ, ବିଶେଷ ଭଦ୍ରକ ନିର୍ବାଚନ ସହିତ ପୁରୁଣା ଅଞ୍ଚଳରେ ସବୁ ସ୍କୁଲକୁ 5T ପ୍ରାୟ ରୂପାନ୍ତର କରି କାମ ଶେଷ ହେବା ଅବସ୍ଥାରେ ଏବଂ ଶିକ୍ଷାକୁ ଆଗକୁ ନେବା ପାଇଁ ସବୁବେଳେ ପ୍ରୟାସ କରାଯାଇଛି। ଏବଂ ୟା ପରେ ଯେତେ ସ୍କୁଲ ଅଛି, ଆମେ ବାକି ସ୍କୁଲକୁ ମଧ୍ୟ ବହୁ ପଇସା ଦେଇଛୁ, କାମ ଚାଲିଛି ଏବଂ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ପୁରୁଣା ବହୁ ଆଗକୁ ଯିବ। ଏବଂ ଏଇ ଟ୍ରେନିଂ ସ୍କୁଲ ପଡ଼ିଆଠାରେ ଏକ 3 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି, ଯେଉଁଠି ଏହି ଗୋଟେ କୋଚିଂ ସେଣ୍ଟର ହେବାକୁ ଯାଉଛି। ଯଥାଶୀଘ୍ର ତା ଶୁଭ ଦିଆଯିବ। ପଇସା ପଳେଇ ଆସିଛି, ଟେଣ୍ଡର ମଧ୍ୟ ହେଇଯାଇଛି ଏବଂ ଶିକ୍ଷାକୁ ଆଗକୁ ନେବା ପାଇଁ ଏହା ଏ ଅଞ୍ଚଳ ପାଇଁ ଏକ ବଡ଼ ପ୍ରୟାସ। ମୁଁ ଇଏ 18 ନମ୍ବର ୱାର୍ଡ଼ କାଉନସିଲର ନାସିର ଅଲି। ମୁଁ ଇଏ ସ୍କୁଲକୁ ପ୍ରଥମେ ଯେତେବେଳେ କାଉନସିଲ୍ ହେଇକି ଆସିଲି, ଫାଷ୍ଟ ମିଟିଂ ଆଟେଣ୍ଡ କଲି, ଦେଖିଲା ବେଳକୁ ଏ ସ୍କୁଲରେ ଆଣ୍ଠିଏ ଆଣ୍ଠିଏ ପାଣି। ସମସ୍ତେ ଏସ୍ ଏମ୍ ସି ମେମ୍ବର୍ସ ମାନେ ମୋତେ କହିଲେ ଯେ ଫାଷ୍ଟ ମିଟିଂ ଆସିଛନ୍ତି, ଆମର ଗୋଟିଏ କଥା ଆପଣମାନେ ରଖିବେ। ମୁଁ କହିଲି, କ'ଣ କଥା? ନା, ଆମର ସ୍କୁଲ ନାହିଁ, ଛୁଆମାନେ ବହୁତ ଇଆଡ଼େ ସିଆଡ଼େ ତଳେ ବସିକି ପଢ଼ୁଛନ୍ତି, ଯେଉଁଠି ବର୍ଷା ହେଲା ବେଳକୁ ଛୁଟି କରିଦେଉଛୁ ଆମେ, ଆମ ସ୍କୁଲଟାକୁ କେହି ଅନଉନାହାନ୍ତି, ବହୁତ ଅବହେଳା ହେଇକି ପଡ଼ିଛି। ମୁଁ ଏଇ କଥାଟାକୁ ନେଇକି ଆମର ମାନ୍ୟବର ପ୍ରିୟ ସଞ୍ଜୀବ ମଲ୍ଲିକ ସାର୍ଙ୍କୁ ମୁଁ ଜଣେଇଲି ଯେ ମୁଁ ଯେତେବେଳେ ଫାଷ୍ଟ ମିଟିଂ ଆଟେଣ୍ଡ କରିଛି ପାଟଣା ସେଇ ସ୍କୁଲରେ, ଯେ ସେ ମୋତେ ଏଇ ଜିନିଷଟା ମୋତେ କହିଛନ୍ତି, ଆପଣ କେମିତି ମୋଟା ଏଟା ପୂରଣ କରିବେ? ଯେ ମୋର ଏମ୍ ଏଲ୍ ଏ ପ୍ରିୟ ସଞ୍ଜୀବ ମଲ୍ଲିକ ମୋତେ କହିଲେ ଯେ ଯା ନାସିର, ମୁଁ ତୋତେ 7 ଦିନ ଭିତରେ ତୋତେ ଜଣେଇବି। କିନ୍ତୁ ମୁଁ 7 ଦିନ ପୂର୍ବରୁ ମୋତେ ଜଣେଇବି, ମୁଁ ଗଲା ପରେ ମୁଁ 4 ଦିନ ଭିତରେ ମୁଁ ଖବର ପାଉଛି, ଆମ ଭଦ୍ରକ ବ୍ଲକରେ 15 ଲକ୍ଷ ଟଙ୍କା ମୋର ପଳେଇଲାଣି ପାଟଣା ସେଇ ସ୍କୁଲ ପାଇଁ। ମୁଁ ଶୁଣି ବହୁତ ଖୁସି ହେଲି। ମୁଁ ଭାଇଙ୍କୁ ଜଣେଇଲି। ମୁଁ କହିଲି, ଭାଇ, କ'ଣ ମାନେ କହିଲା ସଙ୍ଗେ ସଙ୍ଗେ ଆପଣ ପଠେଇ ସାରିଲେଣି। ଏତିକି ମୁଁ ଶୁଣିକି ମୁଁ ବହୁତ ଖୁସି ହେଲି। ମୁଁ ସେଇଠୁ ଆସିକି କାମ ଆରମ୍ଭ କଲି। ଏଠି ଆମର କିଛି ବିରୋଧୀମାନେ କାମକୁ ଅଟକେଇଲେ। 6 ମାସ କାମ ବନ୍ଦ ହେଲା। ତାପରେ ବହୁତ ସଂଘର୍ଷ ପରେ ଏ କାମ ହେଲା। ଆଜି ତୁମେ ଦେଖୁଛ, ଆଜି ଇଏ 5T ଭଳିଆ ଏ ସ୍କୁଲ, କିନ୍ତୁ ଏ 5T ପଇସା ନୁହଁ, ଏଟା ଏମ୍ ଏଲ୍ ଏ ଲାଡ୍ ପଇସା। ଏଥିରେ କେତେ ସୁନ୍ଦର କ୍ଲାସ୍ ରୁମ୍ଟା ହେଇଛି, ଆପଣମାନେ ଦେଖୁଛନ୍ତି, ସେ ଜଳି ଜଳିକା ଦେଖାହେଉଛି। ମୋତେ କିଛି ଅଧିକା କହିବାର ନାହିଁ। ଇଏ ପ୍ରିୟ ସଞ୍ଜୀବ ମଲ୍ଲିକ ସାର୍ ଯେବେଠୁ ଆସିଲେ, ସେବେଠୁ ଆମର ସବୁ ଉଜ୍ଜଳ ହେଇକି ଚାଲିଛି। ୟା ପୂର୍ବରୁ ବି ବହୁତ ଏମ୍ ଏଲ୍ ଏ ଆସିଛନ୍ତି, ବିଜେଡ଼ି ଏମ୍ ଏଲ୍ ଏ ଆସିଛନ୍ତି, କିନ୍ତୁ ମୁଁ କେବେ ଇଏ 18 ନମ୍ବର ୱାର୍ଡ଼ରେ ମୁଁ କିଛି ଆଖି ଦୃଶ୍ୟ କାମ ଦେଖିନଥିଲି। ଏଇଥରେ ମୁଁ ଏଇ ଯେଉଁ ଏମ୍ ଏଲ୍ ଏ ଆସିଲେ, ଏଇ ମୁଁ କାଉନସିଲର ନୂଆ ହେଲି, ମୁଁ ତାହାକୁ ଯାହା ତାଙ୍କୁ କହିଲା ପରେ ସେ ମୋତେ ସାଙ୍ଗେ ସାଙ୍ଗେ ଦେଉଛନ୍ତି, କାମ ହେଉଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରବି ନ୍ୟୁଜ୍ ଓଡ଼ିଆ।